ବିଜେଡି ବିଧାୟିକାଙ୍କ ଅନ୍ନଦାତାଙ୍କୁ ଉପହାସ, ପୁଣି ଚାଷୀଙ୍କ କଟା ଘରେ ଚୂନ ମାରିବାକୁ ପ୍ରୟାସ। ନବୀନ ପ୍ରତିଶ୍ରୁତି ଦେଇ ଭାଙ୍ଗିଥିଲେ ଚାଷୀଙ୍କ ଆଶା, ବୋନସ ପ୍ରସଙ୍ଗରେ ମିଛ କହି ବିଧାୟିକା ହେଉଛନ୍ତି ଲୋକହସା। ଶୁଣିଲେ ତ କୁଆଡ଼େ ତାଙ୍କ ଆଡ଼େ ଅଧା ଚାଷୀଙ୍କୁ ଧାନ ଏମ୍ଏସ୍ପି ଉପରେ ନବୀନ ପଟ୍ଟନାୟକ ଦେଇଛନ୍ତି 100 ଟଙ୍କା ଲେଖାଏଁ ବୋନସ। ତାଙ୍କ ନେତା ନବୀନ ତ 2017 ସୋହେଲା ଚାଷୀ ସମାବେଶରେ 100 ଟଙ୍କା ବୋନସ ଲଲିପପ୍ ଦେଖାଇ 7 ବର୍ଷ କାଳ ଭଣ୍ଡାଇଲେ। ସେତିକିରେ ମନ ଭରିଲାନି ବିଜେଡି ବିଧାୟିକାଙ୍କର। ଏବେ ତାଙ୍କ ଅଞ୍ଚଳରେ ଅର୍ଥାତ୍ ପଦମପୁର ଚାଷୀଙ୍କୁ ବୋନସ ମିଳୁଛି କହି ଅନ୍ନଦାତାଙ୍କ କଟା ଘାରେ ଚୂନ ମାରିଛନ୍ତି ବର୍ଷା ସିଂ ବରିହା। ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ପଦମପୁରବାସୀଙ୍କୁ ଯାହା ଧୋକା ଦେଲେ ସେତିକି କ'ଣ ଯଥେଷ୍ଟ ହେଲାନି ଯେ ଏବେ ପୁଣି ଚାଷୀଙ୍କୁ ପରିହାସ କରିବାକୁ ବାହାରି ପଡ଼ିଲେ। ଏଇଥିପାଇଁ କ'ଣ ପୁରା ବରଗଡ଼ ଜିଲ୍ଲାରେ ଏକମାତ୍ର ବିଜେଡି ବିଧାୟିକା ଭାବେ ପଦମପୁରବାସୀ ଏ ମହାଶୟାଙ୍କୁ ଜିତାଇଥିଲେ? ଦୁଇ ଦୁଇ ଥର ଜିତାଇବା ବଦଳରେ ଇଏ କ'ଣ ବର୍ଷା ସିଂ ବରିହାଙ୍କର ପଦମପୁରବାସୀଙ୍କୁ ରିଟର୍ନ ଗିଫ୍ଟ? ଯୋଉ ଦୁଇଟି ମୁଖ୍ୟ ମିଛ ବିଗତ ସରକାରର ଥିଲା, ସେଟା ଚାଷୀମାନଙ୍କୁ 100 ଟଙ୍କା ବୋନସ ଏବଂ ପଦମପୁର ଅଞ୍ଚଳବାସୀଙ୍କୁ ପଦମପୁର ଜିଲ୍ଲାର ସ୍ୱପ୍ନ। ତେଣୁ ଚାଷୀମାନଙ୍କର କଟାଘାରେ ଚୂନ ଦେଲା ଭଳିଆ ମନ୍ତବ୍ୟ ଯୋଉ ଦେଇଛନ୍ତି ଶ୍ରୀମତୀ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା, ସେ ଚାଷୀମାନଙ୍କୁ କ୍ଷମା ମାଗିବା କଥା। ଆମର ଯେନ୍ MLA କହୁଛନ୍ ଯେ ଚାଷୀମାନଙ୍କୁ ଆମେ ପଇସା ଦେବି ବୋଲି କହୁଛନ୍, ଏଇଟା ପ୍ରତାରଣା କରୁଛନ୍ ଏମାନେ। ଆରୁ ଚାଷୀ କୁଲକେ ପୁରା ଅପମାନ ହେଉଛେ ଏଇଟା, ଯେନ୍ଟାକି ପଇସା ନେଇ ଦେଇକିରି ପଇସା ଦେଇଛି ବୋଲିକିରି କହୁଛନ୍। କିଛି ଦିନ ପରେ ଖରିଫ ଧାନ କିଣା ଆରମ୍ଭ ହେବ, ଯେଉଁ ସୋହେଲାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 100 ଟଙ୍କାର ବୋନସ ଘୋଷଣା କରି ଚାଷୀଙ୍କୁ ଚୂନ ଲଗାଇଥିଲେ। ସେହି ସୋହେଲାରୁ 800 ଟଙ୍କାର ବୋନସ ଦେଇ କ୍ୱିଣ୍ଟାଲ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣାର ଶୁଭାରମ୍ଭ କରିବେ ବିଜେପି ସରକାର। ଏହାକୁ ନେଇ କେବଳ ପଦମପୁର ନୁହେଁ, ସାରା ଓଡ଼ିଶାର ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା, ଯାହା ବୋଧହୁଏ ବିଜେଡି ନେତାଙ୍କର ହଜମ ହେଉନାହିଁ। ସେଥିପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ବୟାନ ଦେଉଛନ୍ତି ବିଜେଡି ନେତା। ଆଉ ଏପରି ବୟାନକୁ ନେଇ ସୋସିଆଲ ମିଡ଼ିଆରେ ଖୁବ୍ ଲୋକହସାର ଶିକାର ହୋଇଛନ୍ତି ବିଜେଡି ବିଧାୟିକା। ପଦମପୁରରୁ ଧୀରେନ୍ଦ୍ର ମହାନ୍ତିଙ୍କ ସହ ବରଗଡ଼ରୁ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।